ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ହେଉଛି ମକର ସଂକ୍ରାନ୍ତି ପର୍ବ। ମକର ସଂକ୍ରାନ୍ତି ପର୍ବ ସମଗ୍ର ଦେଶରେ ବିଭିନ୍ନ ରୂପରେ ଏବଂ ଭିନ୍ନ ଉପାୟରେ ପାଳନ କରାଯାଇଥାଏ। ତେବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ଝିଲିକ୍ ବାହାଘର ପରେ ନିଜ ଶାଶୁଘରେ କେମିତି ଗୁଡ଼ି ଉଡ଼ାଇ ମକର ସଂକ୍ରାନ୍ତି ପାଳନ କଲେ ଆସନ୍ତୁ ଦେଖିନେବା। ବେଙ୍ଗୋଲି ବିୟୁଟି ଝିଲିକ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପରେ ବହୁ ସିନେମାରେ କାମ କରିଥିଲେ। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ହିଟ୍ ଫିଲ୍ମ ଦେଇ ଘରେ ଘରେ ଲୋକପ୍ରିୟତା ହାସଲ କରିଥିଲେ ଅଭିନେତ୍ରୀ ଝିଲିକ୍। ଅଭିନେତ୍ରୀ ଝିଲିକ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପରେ ବହୁ ସିନେମାରେ ସୁଯୋଗ ପାଇଥିଲେ। ସିନେମାରେ ଅଭିନୟ କରୁ କରୁ କେତେବେଳେ ଯେ ଓଡ଼ିଆ ଘରର ବୋହୂ ସାଜିଗଲେ କେହି ବି ଜାଣିପାରିଲେ ନାହିଁ। ଗତ କିଛି ମାସ ତଳେ ଅଭିନେତ୍ରୀ ଝିଲିକ୍ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ନିଜର ଜୀବନସାଥୀ ରୂପରେ ବାଛି ନେଇଥିଲେ। ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହାହେବା ପରେ ସେ ଓଡ଼ିଆ ଘରର ବୋହୁ ସାଜିଥିଲେ। ଆଉ ନିକଟ ଅତୀତରେ ସେ ଏକ ଶୋରେ କହିଥିଲେ, ମୁଁ ଓଡ଼ିଆ ଘରର ବୋହୁ ହୋଇ ବହୁତ ଖୁସି ଅଛି। ତେବେ ବେଙ୍ଗୋଲି ବିୟୁଟି ଝିଲିକିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଝିଲିକିଙ୍କ କେଉଁ ଫିଲ୍ମଟି ଆପଣଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।